ବାର ଚେର କେଉଁଠି କେଉଁଠୁ ଆସୁଛି କେଜି କେଜି ବ୍ରାଉନ୍ ସୁଗାର ଡାଳ ନୁହେଁ ମୂଳ ଧରିବାକୁ କାହିଁକି ପ୍ରଚେଷ୍ଟା କରୁନି ପୋଲିସ ପଶ୍ଚିମବଙ୍ଗ ଓ ବାଂଲାଦେଶରୁ ଅପରେଟ୍ ହେଉଛି ଓଡ଼ିଶାର ବ୍ରାଉନ୍ ସୁଗାର ବ୍ୟବସାୟ ମାଫିଆ ବି ବଦଳାଉଛନ୍ତି ବ୍ୟବସାୟର ତରିକା ମହିଳାଙ୍କୁ ମୋହରା କରି କରୁଛନ୍ତି ଡ୍ରଗ୍ସ ଡିଲର ବାଲେଶ୍ୱର ଜଳେଶ୍ୱରର ଡାଇମଣ୍ଡ ହୋଟେଲରେ ଚଢ଼ଉ କରି ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ରାତି ଅଧିଆ ଚଢ଼ଉ ବେଳେ ଜବତ ହୋଇଥିବା 2 କେଜି 670 ଗ୍ରାମ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 2.5 କୋଟିରୁ ଅଧିକ ଟଙ୍କା ଏହି ଘଟଣାରେ ଡାଇମଣ୍ଡ ହୋଟେଲର ମାଲିକଙ୍କ ସ୍ତ୍ରୀ ରୁକ୍ସାନା ବିବି ଓ ଚାକରାଣୀ ଜ୍ୟୋତ୍ସ୍ନା ମୁର୍ମୁ ଜ୍ୱାଇଁ ମୁକ୍ତାର ଅଲିଙ୍କୁ ଗିରଫ କରିଛି ପୋଲିସ ଟୋଟାଲ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 7 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି ଆଉ ତା ଭିତରୁ ଲାଷ୍ଟ 3 ମାସ ଭିତରେ 5 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି ଆଉ ସେ 5 କେଜି ଭିତରୁ ଜଳେଶ୍ୱର ଖାଲି ଅଲୋନ୍ ଜଳେଶ୍ୱର ଥାନାରେ ଆପ୍ରକ୍ସିମେଟଲି 4 କେଜି ବ୍ରାଉନ୍ ସୁଗର ଖାଲି ଜଳେଶ୍ୱର ଥାନାରୁ ହିଁ ସିଜ୍ ହେଇଛି ଆଉ ଏଥିରେ ବଡ଼ ବଡ଼ ଗୋଟେ ଜଣେ ବଡ଼ ମାଫିଆ ବି ଆରେଷ୍ଟ ହେଇଥିଲେ କିଛି ଦିନ ମାନଙ୍କରେ ଆଉ ଟୋଟାଲ ଆମର ଏଇ ବର୍ଷ ଭିତରେ ଟୋଟାଲ 87% ହାଭ୍ ବିନ୍ ଆରେଷ୍ଟେଡ୍ ଦେଢ଼ ବର୍ଷ ପରେ ପୁଣି ଥରେ ଚର୍ଚ୍ଚାରେ ଜଳେଶ୍ୱରର ଡାଇମଣ୍ଡ ହୋଟେଲ ପୂର୍ବରୁ ଏଠି ଦେହ ବ୍ୟବସାୟ ଚାଲୁଥିଲା ଏବେ ଚାଲିଛି ନିଶାର ଖେଳ ଖେଳର ମାଷ୍ଟର ମାଇଣ୍ଡ ଖୋଦ ଜ୍ୱାଇଁ ପୁଅ ପୂର୍ବରୁ ଦେହ ବ୍ୟବସାୟ ଅଭିଯୋଗରେ ହୋଟେଲର ମାଲିକ ଶେଖ ଇସ୍ଲାଉଦ୍ଦିନ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲା ଜଳେଶ୍ୱର ପୋଲିସ ଏବେ ଜ୍ୱାଇଁ ଶାଶୁ ଓ ଚାକରାଣୀ ମିଳିମିଶି କରୁଥିଲେ ଧଳା ଜହରର ଖେଳ ସେବେ ଦେହ ବେପାର ଏବେ ଧଳା ଜହର ଜଳେଶ୍ୱରରେ ପୁଣି ଥରେ ଚର୍ଚ୍ଚାରେ ଆସିଛି ଗ୍ୟାରେଜ ବଜାର ସ୍ଥିତ ଡାଇମଣ୍ଡ ହୋଟେଲ ଗତ 3 ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ ଜବତ ହୋଇଛି 7 କେଜି ବ୍ରାଉନ୍ ସୁଗାର ସେଥିରେ ଜଳେଶ୍ୱରରୁ ରହିଛି 5 କେଜି ଏ ମାମଲାରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ 64 ଜଣଙ୍କୁ ଗିରଫ କରିଛି କିଙ୍ଗ ପିଙ୍ଗ ଯେମାନେ ଧଳାଜରର ରଜା ସେମାନଙ୍କୁ କିନ୍ତୁ ପୋଲିସ ଧରି ପାରୁନାହାନ୍ତି ବା ପ୍ରଶାସନର ସଲାସୂତ୍ରରେ ଆଜି ବି ଧଳାଜର ଚାଲିଛି ନିଆରେଷ୍ଟ ଏକଦମ ବେଙ୍ଗଲ ବୁଡ଼ାର ଅଛି ତେଣୁ ମାତ୍ର 4-5 କିଲୋମିଟର ନିଆରେଷ୍ଟ ତେଣୁ ଏଠାକୁ ସାପ୍ଲାଇ କରିବା ବହୁତ ସହଜ ହେଇଯାଉଛି ଆଉ ଏଥିରେ ବିଶେଷ କରିକି ଘରର ସ୍ତ୍ରୀ ଲୋକମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି ତାଙ୍କର ପୁରୁଷମାନେ ତାକି ପୋଲିସ ହଠାତ୍ ସ୍ତ୍ରୀ ଲୋକକୁ ସନ୍ଦେହ କରିପାରିବ ନାହିଁ ବା ସ୍ତ୍ରୀ ଲୋକ ପାଖକୁ ପହଞ୍ଚିବା ପାଇଁ ହେଲେ ତାଙ୍କୁ ସେହି ପ୍ରକାର ପୋଲିସର ବ୍ୟବସ୍ଥା ଦରକାର ଅଛି ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି ବିଶେଷ କରି ସେମାନେ ମହିଳା ଏବଂ ଛୁଆ ଶିଶୁମାନଙ୍କୁ ଏଥିରେ ବେଶୀ ଆୟୁଧ କରୁଛନ୍ତି ନିଶା ବେପାରୀମାନେ ଆୟୁଧ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଭଦ୍ର ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କ ଜରିଆରେ ଏହି କାରବାରକୁ ସେମାନେ କରାଉଛନ୍ତି ଗତ 21 ତାରିଖରେ ଟାଙ୍ଗୀ ନିକଟରୁ ଜବତ ହୋଇଥିଲା 1 କେଜି 43 ଗ୍ରାମର ବ୍ରାଉନ୍ ସୁଗର ଯେଉଁଥିରେ ପଶ୍ଚିମବଙ୍ଗର ସଫିକୁଲ ଏସ୍କେ ନାମକ ଜଣେ ଡ୍ରଗ୍ସ ପେଡଲରକୁ ଗିରଫ କରିଥିଲା ଏସ୍ଟିଏଫ୍ ମୁର୍ଶିଦାବାଦ ଲାଲଗୋଲାରୁ ଆସିଥିବା ଏହି ବ୍ରାଉନ୍ ସୁଗରର ମୂଲ୍ୟ 20 କୋଟି ଟଙ୍କାରୁ ଅଧିକ ହେବ ରାଜ୍ୟରେ ଯୁବପିଢ଼ିଙ୍କୁ ଟାର୍ଗେଟ୍ କରି ଡ୍ରଗ୍ସ ପେଡଲରମାନେ ବଦଳାଉଛନ୍ତି ସେମାନଙ୍କ ବ୍ୟବସାୟର ତରିକା 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ 42 କେଜି ବ୍ରାଉନ୍ ସୁଗର ଜବତ ହୋଇଛି 2019ରେ ସାମାଜିକ ସଶକ୍ତିକରଣ ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ ଦେଶରେ 77 ଲକ୍ଷ ଲୋକ ବ୍ରାଉନ୍ ସୁଗର ସେବନ କରୁଛନ୍ତି ଆଶ୍ଚର୍ଯ୍ୟର ବିଷୟ ପଞ୍ଜାବ ପରେ 2 ନମ୍ବରରେ ରହିଛି ଓଡ଼ିଶା ଯେଉଁଠି ପ୍ରାୟ 3 ଲକ୍ଷ ଲୋକ ବ୍ରାଉନ୍ ସୁଗର ନେଉଛନ୍ତି ବ୍ରାଉନ୍ ସୁଗର ବ୍ୟବସାୟରେ ବିଦେଶୀ ରାକେଟ୍ର ଶୀଘ୍ର ପର୍ଦ୍ଦାଫାଶ ନହେଲେ ଆଗକୁ ଓଡ଼ିଶା ଡ୍ରଗ୍ସ କାରବାରର ହବ୍ ପାଲଟିବା ଆଶଙ୍କା ରହିଛି ବାଲେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍।